କଥାରେ ଅଛି ସମୟ ସହ ମଣିଷର ମନ ବଦଳି ଯାଏ, ହେଲେ ପ୍ରତିଶୋଧର ରୂପ କେତେ ଭୟଙ୍କର ହୋଇପାରେ ତାର ଇଏ ହେଉଛି ଦୃଶ୍ୟ, ଯାହାର ବାସ୍ତବ ଚିତ୍ର ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ରାଗ ଏମିତି ଥିଲା ଯେ ଦୀର୍ଘ 12 ବର୍ଷ ପରେ ଘଟିଲା ହତ୍ୟାକାଣ୍ଡ। ଗୋଟିଏ ପରିବାର ଲୋକେ ମିଳିତ ଭାବେ ନେଇଛନ୍ତି ପ୍ରତିଶୋଧ। ମୃତ ଭଉଣୀର ପ୍ରେମିକକୁ ହତ୍ୟା କରିଛି ଭାଇ, ଆଉ ଏଥିରେ ତାକୁ ସହଯୋଗ କରିଛନ୍ତି ପରିବାରର ଅନ୍ୟମାନେ। ଏହି ଘଟଣା ଘଟିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ। ଗତ ମଙ୍ଗଳବାର ରାତିରେ ସେହି ଗାଁର ଉମାକାନ୍ତ ସାହୁ ନାମକ ଜଣେ ଯୁବକକୁ ତାଙ୍କ ପଡ଼ୋଶୀ ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁ ହତ୍ୟା କରିଛି। ଏଥିରେ ସାମିଲ ଅଛନ୍ତି ଅମୂଲ୍ୟଙ୍କ ପତ୍ନୀ ସୁଲୋଚନା ଏବଂ ସାନ ଝିଅ ମମତା। ଗତକାଲି ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନ ସ୍ଥିତ ଠାକୁରପଡ଼ା ଗାଁରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଉମାକାନ୍ତ ସାହୁ ବୋଲି ଜଣେ ଯୁବକ ଅଟେ, ଯାହାଙ୍କ ଘର ଠାକୁରପଡ଼ା, ସିଏ ତାଙ୍କୁ ହତ୍ୟା କରାଯାଇଥିଲା। ଉମାକାନ୍ତ ସାହୁ ଗତକାଲି ସନ୍ଧ୍ୟା ପ୍ରାୟ ରାତି 8ଟା ବେଳକୁ ଛକରେ ତାଙ୍କର ଥିବାବେଳେ ପୂର୍ବ ବିବାଦକୁ ନେଇକରି ତାଙ୍କର ଅମୂଲ୍ୟ ସାହୁ ବୋଲି ଗୋଟେ ଆଉ ନୃସିଂହ ସାହୁ ତାଙ୍କର ପରିବାର ସହ ତାଙ୍କର ଆଗରୁ ତିକ୍ତତା ଥିଲା। ସେ ଘଟଣାକୁ ନେଇକି ତାଙ୍କର ସେଠି ଉଜବାଜ ହେଇକି ଠେଲାପିଲା ଲାଗିଲେ। ତାପରେ ଅମୂଲ୍ୟ ସାହୁଙ୍କର ତା ପରିବାର ଲୋକ ସମସ୍ତେ ହାତରେ ଭୁଜାଲି କଟୁରୀ ରଡ଼ ଇତ୍ୟାଦି ସବୁ ଧରି ତାଙ୍କୁ ଗୋଡ଼େଇ ଆକ୍ରମଣ କଲେ। ସେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ବହୁତ ସିରିୟସ୍ ଇଞ୍ଜୁରି ସବୁ ସିଏ ତାଙ୍କୁ ହେବାରୁ ଘଟଣାସ୍ଥଳରେ ସେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଉମାକାନ୍ତ ସାହୁଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧା ମଡ଼େଲ PS 238 ନମ୍ବର ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହୋଇଥିଲା, ଆଉ ଯାହାର ତଦନ୍ତ IAC ସଞ୍ଜୟ ପଟ୍ଟନାୟକ ଖୋର୍ଦ୍ଧା ମଡ଼େଲ PS ସେ ଘଟଣା ତଦନ୍ତ କରୁଥିଲେ। ଆଉ ଘଟଣାର ସାକ୍ଷୀ ଯେତିକି ଆଇ ୱିଟନେସ୍ ଥିଲେ ତାଙ୍କୁ ପଚରାପଚରି କଲାପରେ ସଂକ୍ରାନ୍ତରେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେ ଅମୂଲ୍ୟ ସାହୁ ଏବଂ ତା'ର ଅନ୍ୟ କୋ ଆକ୍ୟୁଜ୍ ସୁଲୋଚନା ସାହୁ ଆଉ ମମତା ସାହୁ ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। କାହା ହାତରେ କଟୁରୀ ଥିଲା ତ ଆଉ କାହା ହାତରେ ଥିଲା ଲୁହାର ପାଇପ, ସମସ୍ତେ ମିଶି ଆକ୍ରମଣ କରିଥିଲେ ଉମାକାନ୍ତକୁ, ଆଉ ସେହି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ତାଙ୍କର। ଏହି ହତ୍ୟାକାଣ୍ଡର କାରଣ ଜାଣିଲେ ଆପଣ ଚକିତ ହୋଇଯିବେ। ପୋଲିସ କହିବା ଅନୁସାରେ ନୃସିଂହଙ୍କ ଝିଅ ପ୍ରଭାସିନୀ ସହ ଉମାକାନ୍ତର ପ୍ରେମ ସମ୍ପର୍କ ଥିଲା, ପରେ ଉମାକାନ୍ତ ବାହା ହେବାକୁ ମନା କରିବାରୁ ପ୍ରଭାସିନୀ ଆତ୍ମହତ୍ୟା କରିଦେଇଥିଲା। ଇଏ ହେଉଛି 2008 ମସିହାର ଘଟଣା। ଏହାପରେ ଉମାକାନ୍ତ ଗାଁରୁ କୋଲକାତା ଚାଲିଯାଇଥିଲେ, ସେଠାରେ ଆଉ ଜଣେ ଝିଅକୁ ବାହା ହୋଇ ଘର ସଂସାର କରିଥିଲେ। ତେବେ ଘଟଣାର 2 ଦିନ ପୂର୍ବରୁ ଉମାକାନ୍ତ ଗାଁକୁ ଆସିଥିଲେ, ତାଙ୍କ ଉପରେ ନଜର ପଡ଼ିଗଲା ନୃସିଂହ ପରିବାର ଲୋକଙ୍କର, ଆଉ ନିଆଁ ଭଳି ଜଳି ଉଠିଲା ସେହି 12 ବର୍ଷ ତଳର କ୍ରୋଧ। ନିଜ ଭଉଣୀ ପ୍ରତି ହୋଇଥିବା ଅନ୍ୟାୟ କଥା ମନେ ପଡ଼ିଗଲା, ଆଉ ଏତେ ବର୍ଷ ଧରି ଗୁମୁରୁଥିବା ପ୍ରତିଶୋଧର ଜ୍ୱାଳା ସେମାନଙ୍କୁ ଉତ୍ତ୍ୟକ୍ତ କରିଦେଲା। ଅମୂଲ୍ୟ, ମା ସୁଲୋଚନା, ସାନ ଭଉଣୀ ମମତା ମିଶି ଉମାକାନ୍ତକୁ ଆକ୍ରମଣ କଲେ, ନିର୍ମମ ଭାବେ ମାରି ଚାଲିଲେ, ଆଉ ଲହୁ ଲୁହାଣ ହୋଇ ସେଇଠି ହିଁ ସବୁଦିନ ପାଇଁ ଟଳି ପଡ଼ିଲେ ଉମାକାନ୍ତ। ହେଲେ ରାଗ ଶାନ୍ତ ସିନା ହେଲା ଉମାକାନ୍ତକୁ ମାରି, ତେବେ ତା ପରବର୍ତ୍ତୀ ସ୍ଥିତି କଥା ସେମାନେ ଭାବିନଥିଲେ। କ୍ଷଣିକର କ୍ରୋଧ ସେମାନଙ୍କ ସାରା ଜୀବନକୁ ନଷ୍ଟ କରିଦେଲା। ହତ୍ୟା ଖବର ପାଇ ଖୋର୍ଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଆଉ ଏବେ କୋର୍ଟରେ ଚାଲିବ ବିଚାର, ସେ ଯାଏ ଏହି 3 ଜଣ ଅଭିଯୁକ୍ତ ରହିବେ ଜେଲ୍ରେ।
कौन फैसला करिबो ताहा तो परर कथा, किंतु प्रतिशोध निया किभली दुई दुईटी परिवार को छारखार करिदेला तार एहा हेउछि एक निच्छक उदाहरण आउ समस्तंक पई एहा एक बड़ शिक्षा। खोर्धारु संग्राम होतांक रिपोर्ट, के न्यूज ओडिशा।